This video is presented by Redbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ ଫ୍ରେଣ୍ଡସ୍, ବର୍ତ୍ତମାନ ବିଶ୍ୱ ଯେଉଁଭଳି ଏହି ମହାମାରୀରେ ପୀଡ଼ିତ ଅଛି ଏବଂ ସମସ୍ତେ ଶଙ୍କାକୁଳ ଅବସ୍ଥାରେ ଅଛନ୍ତି, ମୁଁ ଏଇଠି ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିବି କି ଯେ ଏ ଯେଉଁ ଆତଙ୍କିତ ଅବସ୍ଥା ଏଇଟା ଏ ଯେଉଁ ମହାମାରୀକୁ ନେଇ ହେଇଛି, ଏହା ଏକମାତ୍ର ଏକ ସାମାନ୍ୟ ଥଣ୍ଡାଜନିତ ରୋଗ ଅଟେ। ଆପଣମାନେ ଭାବୁଥିବେ ଯେ ଯେତେବେଳେ ବିଶ୍ୱ ଏତେ ଚିନ୍ତିତ, ଏତେ ଆତଙ୍କିତ, ଏ ଭିଡ଼ିଓ ପ୍ରସ୍ତୁତକର୍ତ୍ତା କିଭଳି ଏକ ସାମାନ୍ୟ ଥଣ୍ଡାଜନିତ ରୋଗ ବୋଲି କହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ନିରାଟ ସତ୍ୟ ଯେ ଏହା ଏକ ସାମାନ୍ୟ ଥଣ୍ଡାଜନିତ ରୋଗ। କେବଳ ଭୂତାଣୁ ସଂକ୍ରମିତ ହୋଇ ଏହା ବହୁଳ ରୂପ ଧାରଣ କରୁଛି ଏବଂ ଅସାବଧାନତା ବଶରୁ ଏହା ଯେକୌଣସି ଜନଜୀବନକୁ ମାରି ପକାଉଛି। ଯଦି ଆମେ ଟିକେ ସତର୍କ ହୋଇପାରିବା, ଆମେ ନିଶ୍ଚିତ ଏ ରୋଗ ଦାଉରୁ ରକ୍ଷା କରିପାରିବା। ଯାହାକି ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସରକାରଙ୍କ ତରଫରୁ ଯେଉଁ ବାର୍ତ୍ତା ହେଉ, ଆପଣ ତା ଦେହରୁ ଯେଉଁ ଗ୍ରହଣ କରୁଛନ୍ତି ଯେ ଏହା ପାଇଁ ସତର୍କତା ହିଁ କେବଳ ଲୋଡ଼ା। ଏବଂ ସବୁଠାରୁ ବଡ଼ ପରିତାପର ବିଷୟ ଯେ ଏହା ପାଇଁ କୌଣସି ଡାକ୍ତରୀ ଚିକିତ୍ସାରେ ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ଯାହା ତଥାକଥିତ ଔଷଧ ଅଛି ତାକୁ ଦେଲା ପରେ ଆମ ଭିତରେ ଥିବା ଯେଉଁ ଥଣ୍ଡାର ଗୁଣ ସେଇଟା ବହୁଳ ମାତ୍ରାରେ ବଢ଼ିକରି କଫକୁ ଚୋକ୍ କରି ପକାଇକରି ଲୋକଙ୍କର ଜୀବନ ନେଇଯାଉଛି। ତେଣୁକରି ଆ ପାଇଁ ଆୟୁର୍ବେଦିକରେ ଅତ୍ୟନ୍ତ ସୁନ୍ଦର ସୁନ୍ଦର ଔଷଧ ଅଛି, ଯାହାକୁ କି ବ୍ୟବହାର କଲେ ଏ ଯେଉଁ ସାମାନ୍ୟ ଥଣ୍ଡାଜନିତ ରୋଗଟି ଏବଂ ଯେଉଁ ଶୁଖିଲା କାଶ କଫଜନିତ ରୋଗଟି ସେଇଟା ଆଉ ଆଗକୁ ବଢ଼ିପାରିବ ନାହିଁ ଏବଂ ଆପଣମାନେ ଏ ଯେଉଁ ମହାମାରୀ ଦାଉରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ। ତେବେ ଏଇଟା ଏ ଯେଉଁ ମହାମାରୀ ସକାଶେ ଏ ଭିଡ଼ିଓଟି ପ୍ରସ୍ତୁତ ନୁହେଁ। ଏଇଟା ଆପଣଙ୍କୁ କେବଳ ଗୋଟେ ଆଲର୍ଟ କରିବାର ଥିଲା ଯେ ଆପଣମାନେ ଏ ସାମାନ୍ୟ ଥଣ୍ଡା ଶୁଖିଲା କାଶକୁ ହେୟ ମନେ କରିବେ ନାହିଁ। ତା ପାଇଁ କିଭଳି ବିଧିବଦ୍ଧ ଚିକିତ୍ସା କରିପାରିବେ ଆୟୁର୍ବେଦିକ ମଧ୍ୟରେ, ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅବତାରଣା କରିବା ପାଇଁ ଯାଉଛି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେ ଜନ୍ମ ଏବଂ ମୃତ୍ୟୁ ସବୁବେଳେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯେତେବେଳେ ଆମର ଜନ୍ମ ଆମ ଜାଣତରେ ହେଇନି, ଆମେ ମୃତ୍ୟୁ ପାଇଁ ଏତେ ଚିନ୍ତିତ ହେବା କାହିଁକି? ଆମେ ସବୁ ଜିନିଷକୁ ଯଦି ହସି ହସି ସ୍ୱୀକାର କରିବା, ହୁଏତ ଜୀବନରେ ଏତେ ଦୁଃଖ ଆସିବ ନାହିଁ। ତେଣୁକରି ଅତ୍ୟନ୍ତ ଆତଙ୍କିତ ଅବସ୍ଥା, ଅତ୍ୟନ୍ତ ଭୟପ୍ରଦ ଅବସ୍ଥା ଏହା ଆଦୌ ଭଲ ନୁହେଁ। କାହିଁକିନା ଆମେ ଆଜି ନହେଲେ କାଲି ମରିବା। ମଣିଷ ଜୀବନ ମୃତ୍ୟୁଶୀଳ। ତେବେ ଏହି ମହାମାରୀଟା ଆସିଛି ବୋଲିକରି ଆମେ ସମସ୍ତେ ଏତେ ଆତଙ୍କିତ ହେବାଟା ଆଦୌ ଶୋଭନୀୟ ନୁହେଁ। ତେବେ ସେ ଯାହା ହେଉ, ମୁଁ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ ଆୟୁର୍ବେଦିକ ପଦ୍ଧତି କହୁଛି ତାକୁ ଟିକେ ମନ ଦେଇ ଶୁଣନ୍ତୁ। ଯେଉଁମାନଙ୍କର ଶୁଖିଲା କାଶ ଏବଂ କାଶଜନିତ ତଣ୍ଟି ଦର୍ଜ ଅଛି, ମୁଣ୍ଡବିନ୍ଧା ଅଛି, ଧଇଁ ପିଲା ଭଳିଆ ଲାଗୁଛି ଏବଂ ତା ଦେହରେ ଆପଣଙ୍କର ନ୍ୟୁମୋନିକ୍ ଟାଇପ୍ର ଜ୍ୱର ବି ଅଛି, ଏ ସମସ୍ତ ଏହି ଆୟୁର୍ବେଦିକ ଔଷଧରେ ଭଲ ହୋଇଯିବ ଯଦି ବିଶ୍ୱାସ ସହକାରେ ବ୍ୟବହାର କରନ୍ତି। ମୁଁ ତାକୁ ଗୋଟେ ପରେ ଗୋଟେ କହୁଛି, ଆପଣ ଶୁଣନ୍ତୁ ଏବଂ ପ୍ରତ୍ୟେକ ଔଷଧକୁ ଗୋଟିଏ ଗୋଟିଏ ହିଁ ବ୍ୟବହାର କରନ୍ତୁ। ଗୋଟିଏ ବିଫଳ ହେଲା ପରେ ଆଉ ଗୋଟିଏ ବ୍ୟବହାର କରନ୍ତୁ। ତେବେ ପ୍ରଥମଟି ହେଉଛି ଗୋଲମରିଚ 2 ଚାମଚ ନେବେ, ପିପଳି 1 ଚାମଚ ନେବେ, ଡାଳିମ୍ବ ମଞ୍ଜି 8 ଚାମଚ ନେବେ, ପୁରୁଣା ଗୁଡ଼ 16 ଚାମଚ ନେବେ, ଜବକ୍ଷାର 1/2 ଚାମଚ ନେବେ। ଗୁଡ଼ ଛଡ଼ା ସମସ୍ତ ଜିନିଷକୁ ଚୂର୍ଣ୍ଣ କରି ପରେ ଗୁଡ଼ ମିଶାଇ ଉପଯୁକ୍ତ ପରିମାଣରେ ସେବନ କଲେ ସକଳ ପ୍ରକାର ଅସାଧ୍ୟ କାଶ, ଯାହାକି ଡାକ୍ତରମାନଙ୍କ ଦ୍ୱାରା ପରିତ୍ୟକ୍ତ ଅବସ୍ଥାକୁ ଆସିଥିବ, ସେ କାଶ ଭଲ ହେଉନଥିବ, ସେ କାଶ ଶାନ୍ତ ହୁଏ।
ସେହିଭଳି ହରିଡ଼ା, ଶୁଣ୍ଠି ଓ ମୁଥା ଏମାନଙ୍କର ସମପରିମିତ ପୁରୁଣା ଗୁଡ଼ ମିଶାଇ ବଟିକା ତିଆରି କରିବେ। ଏହି ବଟିକା ମୁଖରେ ଧାରଣ କରି ରସ ଢୋକିଲେ ପ୍ରବଳ ବେଗ ଶ୍ୱାସ ଓ କାଶ ଶାନ୍ତ ହୁଏ। ଦର୍ଶକ ବନ୍ଧୁ, ସେହିଭଳି ଆଉ ଗୋଟିଏ ଔଷଧ କଥା ମୁଁ କହୁଛି। ଲବଙ୍ଗ 2 ଚାମଚ, ଜାଇଫଳ 2 ଚାମଚ, ପିପଳି 2 ଚାମଚ, ଗୋଲମରିଚ 4 ଚାମଚ, ଶୁଣ୍ଠି 32 ଚାମଚ ସମସ୍ତ ଚୂର୍ଣ୍ଣ କରି ସର୍ବସମଷ୍ଟିର ସମାନ ଶର୍କରା ମିଶ୍ରିତ ଉପଯୁକ୍ତ ମାତ୍ରାରେ ସେବନ କଲେ କାଶ, ଜ୍ୱର, ଅରୁଚି, ମେହ, ଗୁଳ୍ମ ଏବଂ ଶ୍ୱାସ ଏ ସମସ୍ତ ଶାନ୍ତ ହୋଇଥାଏ। ଏହାଛଡ଼ା ମୁଁ ଆଉ ଗୋଟିଏ ଆପଣଙ୍କୁ ଅତ୍ୟନ୍ତ ବହୁତ ପରୀକ୍ଷିତ ବାଟ କହୁଛି, ଯାହାକି ଆପଣଙ୍କୁ ନଗଣ୍ୟ ଲାଗିପାରେ, କିନ୍ତୁ ତା'ର ପରାକାଷ୍ଠା ଏହି ଶୁଖିଲା କାଶ ଶ୍ୱାସ ଦିଗରେ ବହୁତ ଆଗରୁ ମୁଁ ନିଜେ ବି ବ୍ୟକ୍ତିଗତ କ୍ଷେତ୍ରରେ ଏହାର ଲାଭ ଦେଖିଛି। ସେଗୁଡ଼ିକୁ ମୁଁ କହୁଛି, ଆପଣ ଶୁଣନ୍ତୁ। ପୁରୁଣା ତେନ୍ତୁଳି ଯେଉଁଥିରେ ତେଲ, ଲୁଣ, ମସଲା ପ୍ରଭୃତି ପଡ଼ିନଥିବ, ସେଥିରୁ 2 ଚାମଚ, ଗୁଡ଼ରୁ 2 ଚାମଚ ଅଧ ପା ପାଣିରେ ବତୁରାଇ ସର୍ବତ ପରି 3 ଭାଗ କରି ଦିନକୁ 3 ପାନ ତାକୁ ଖାଇବେ। କିଛି ପୁରୁଣା ତେନ୍ତୁଳି ପଥର ବାସନରେ ରଖି ଖରାରେ ଶୁଖାଇବେ। ଗରମ ଗରମ ତେନ୍ତୁଳି ଟିକେ ଟିକେ ଚାଟି ଖାଇବେ। ଏହିପରି ରୋଗମୁକ୍ତ ହେବା ପର୍ଯ୍ୟନ୍ତ ଖାଇବେ। ଯକ୍ଷ୍ମା ରୋଗ ଛଡ଼ା ଯେକୌଣସି କାଶରେ ଏହି ଔଷଧକୁ ଖାଇହେବ। ଏପରିକି ଆପଣଙ୍କର ଜ୍ୱର ଓ ନିମୋନିଆ ଅବସ୍ଥାରେ କାଶ ଥିଲେ ନିର୍ଭୟରେ ଏହି ଔଷଧ ଖାଇବେ। ପୂର୍ବରୁ ଯେଉଁ ମାତ୍ରା କହିଲି ସେ ମାତ୍ରାଟି ଆପଣଙ୍କର ବୟସ୍କ ଲୋକମାନଙ୍କ ପାଇଁ, ଯଦି ବାଳକମାନଙ୍କୁ ଦିଆଯିବ ତା'ର ଅର୍ଦ୍ଧମାତ୍ରା ଦେବେ ଏବଂ ଶିଶୁମାନଙ୍କ ପାଇଁ ହେଲେ ତା'ଠାରୁ ବି ଅଧା ମାତ୍ରା ଦେବେ। ତେବେ ତେନ୍ତୁଳିର ସଂଗ୍ରହ ପାଇଁ ଆପଣ ମାର୍ଚ୍ଚ ଏପ୍ରିଲ ମାସରେ ତେନ୍ତୁଳି ଗଛରୁ ଚୋପା ଥିବା ତେନ୍ତୁଳି ଆଣି ଘରେ ଚୋପା ଛଡ଼ାଇ ମଞ୍ଜି କାଢ଼ି ପ୍ରାୟ 1 ମାସ ଖରାରେ ଶୁଖାଇକି ରଖିବେ। ବଜାରରେ ବିକ୍ରି ହେଉଥିବା ତେନ୍ତୁଳିରେ ବହୁତ ମଇଳା ଥାଏ, ତେଣୁ ବଜାରରୁ କିଣିବେ ନାହିଁ, ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଉପାୟରେ ଏହି ଶୁଖିଲା କାଶର ଏବଂ ଥଣ୍ଡାଜନିତ ଆକ୍ରମଣ ରୋଗର ଚିକିତ୍ସା କରନ୍ତି ତ ନିଶ୍ଚିତ ଭାବରେ ସୁଫଳ ହେବେ। ଏହା ମୁଁ ନିଜେ ବ୍ୟକ୍ତିଗତ କ୍ଷେତ୍ରରେ ପରୀକ୍ଷା କରି ଦେଖିଛି। ତେବେ ଦର୍ଶକ ବନ୍ଧୁ, ପରିଶେଷରେ ଏତିକି କହିବି ଯେ ଏ ଯେଉଁ ସଙ୍କଟ ପରିସ୍ଥିତି ଏବେ ଚାଲିଛି, ବିଶ୍ୱ ଦରବାରରେ ସମସ୍ତେ ଭୀତତ୍ରସ୍ତ ହୋଇପଡ଼ିଛନ୍ତି। ଏ ଅବସ୍ଥା ନିଶ୍ଚିତ ଭାବରେ ଦୂରେଇ ଯିବ ନିଃସନ୍ଦେହ। ଏବଂ ଯେତେବେଳେ ଜଗନ୍ନାଥଙ୍କ ଦେଶ ଆମ ଓଡ଼ିଶା ଭୂମି ଭାରତବର୍ଷ, ଏହାର ଏତେ ପ୍ରଭାବ ଏଠି ବାରି ହେବ ନାହିଁ। ମୁଁ ଆପଣଙ୍କୁ 100% ବି ଆଶ୍ୱାସନା ଦେଉଛି। ଯେପର୍ଯ୍ୟନ୍ତ ଆମର ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଆମର ବିଶେଷ ଅସୁବିଧା ହେବ ନାହିଁ। ତେଣୁକରି ଆମେ ତାଙ୍କର ସ୍ମରଣ କରିବା ଏବଂ ହସି ହସି ସମସ୍ତ ବିପଦକୁ ସାମ୍ନା କରିବା। ତେବେ ନିଶ୍ଚିତ ଭାବରେ ଏ ମହାମାରୀ କବଳରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନେ ଏହି ସନ୍ଦେଶ ଏବଂ ଏହି ଆୟୁର୍ବେଦିକ ଚିକିତ୍ସାର ଲାଭ ନେଇପାରିବେ। ଏବଂ ଯଦି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ମୋର ସାହାଯ୍ୟ ଲୋଡ଼ନ୍ତି, ତେବେ ମୁଁ ସେମାନଙ୍କୁ ଔଷଧୀୟ ପରାମର୍ଶ ସହ ଯେତିକି ମୋ ପକ୍ଷରେ ସାଧ୍ୟ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବି। ସେଥିପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଏବଂ ନିଜ ପ୍ରତି, ନିଜର ପରିବାର ପ୍ରତି ସତର୍କ ହୋଇ ସବୁବେଳେ ସତର୍କତାମୂଳକ ପଦକ୍ଷେପ ନିଅନ୍ତୁ। ରୋଗ ବିରୁଦ୍ଧରେ ଲଢ଼ିବା ପାଇଁ ନିଜ ମନ ଭିତରେ ସାହସ ସଞ୍ଚୟ କରନ୍ତୁ ଏବଂ ଯେଉଁମାନେ ବେଶୀ ଭୀତତ୍ରସ୍ତ ଅଛନ୍ତି, ଯେଉଁମାନଙ୍କର ନିଜ ମନୋବଳ ସୁଦୃଢ଼ ନାହିଁ, ସେମାନଙ୍କୁ ଆପଣ ସାହସ ଦିଅନ୍ତୁ, ଯେମିତିକି ସେମାନଙ୍କ ଭିତରେ ସାହସ ସଞ୍ଚୟ ହୋଇପାରିବ ଏବଂ ତାଙ୍କର ମନୋବଳ ଦୃଢ଼ କରି ଆପଣ ନିଜେ ଦୃଢ଼ ରହିପାରିଲେ ଏ ଯେଉଁ
ଭୟଙ୍କର ମହାମାରୀ ବିଶ୍ୱକୁ ଆକ୍ରାନ୍ତ କରିବାକୁ ବସିଛି, ସିଏ ଆପଣଙ୍କର ପାଖ ମରିପାରିବ ନାହିଁ। ଆପଣ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ପରିବେଶକୁ ମଧ୍ୟ ସୁରକ୍ଷିତ ରଖିପାରିବେ।